ବର୍ତ୍ତମାନ ସମୟରେ ଆମେ ରହିଛୁ ସମ୍ବଲପୁର ମାନେଶ୍ୱର ମାର୍କେଟ ଆଡ଼େ ରହିଛୁ। ଯେତେବେଳେ ରବି ଧାନ ପାଇଁ ମଣ୍ଡି ଖୋଲିସାରିଛି ଗତ 10 ତାରିଖରୁ, କିନ୍ତୁ ଆଜି ହେଉଛି 15 ତାରିଖ, 2-3 ଦିନ ପରେ ବା ଗତ 13 ତାରିଖ ଧାନ କିଣା ବିକାଶ ଯେତେବେଳେ ଆରମ୍ଭ ହୋଇଛି, ଆଜି ଆପଣ ଦେଖୁଥିବେ ଯେ କଟନୀ ଛଟନୀ ନେଇକି ଧାନ ଠିକ୍ ହିସାବରେ ମଣ୍ଡିରେ ଉଠିପାରିନି। ଆପଣ ଦେଖନ୍ତୁ ହେଉଛି ଚାଷୀମାନେ ଅଛନ୍ତି, ଚାଷୀମାନେ ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଯେ ଅଧିକ ପରିମାଣରେ ବର୍ତ୍ତମାନ ସମୟରେ ଧାନ କଟନୀ ଛଟନୀ ହେଉଛି। ଗୋଟିଏ ପଟେ ନିର୍ବାଚନ ଋତୁ ଆସିଥିବା ବେଳେ ନେତାମାନେ ନିର୍ବାଚନୀ ସଭା କରୁଛନ୍ତି, ଆଉ ସେଠି ନିଷ୍ପତ୍ତି ସେମାନେ ସିଧାସଳଖ କହୁଛନ୍ତି ଯେ କଟନୀ ଛଟନୀ ନହେବ, ସିଧାସଳଖ ଧାନ କିଣାଯିବ। କିନ୍ତୁ ଦେଖନ୍ତୁ ବାସ୍ତବରେ କଟନୀ ଛଟନୀ ଚାଷୀଙ୍କ କିଛି ପ୍ରତିକ୍ରିୟା ନେଇକି ପଚାରିବା, ଚାଷୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଦେଖୁଛୁ ମଣ୍ଡି ଖୋଲିଛି, 10 ତାରିଖରେ ମଣ୍ଡି ଖୋଲିଲାଣି, ଆଜି 14-15 ତାରିଖ ହେଲାଣି, କେତେ ଧାନ ବର୍ତ୍ତମାନ ସମୟରେ କଟନୀ ଛଟନୀ କେମିତି ସବୁ ସମସ୍ୟା ରହୁଛି? ଆଜ୍ଞା ସମସ୍ୟା କ'ଣ ହେଉଛି? ରବି ଧାନ କିଣା ବିକା ସମସ୍ୟା କ'ଣ ହେଉଛି? ରବି ଧାନ ତ 2 ଦିନ ମାନେ କାଲି 6ଟା ଗାଡ଼ି ଆସିଥିଲା, ଆଉ ଆଜି ଯେନ୍ ଗାଡ଼ି ରଖାଯାଇଛି, ତ ଏନ୍ତା ଅସୁବିଧା ହେଲା ଧାନ କାଟୁଛନ୍ ବୋଲିକିରି ଆମେ ଧାନ ନାଇଁ ପଠାବାର ଆଜି ମିଲ୍କୁ ବନ୍ଦ କରିଦେଇଛୁ। କେତେ ଧାନ କାଟୁଛନ୍? 3 କେଜି, ପ୍ରାୟ 3 କେଜି କାଟୁଛନ୍, ଆଉ ଯାଟା ବେଶୀ ଦେଖୁଛନ୍, ଜହ ବି କାଟି ଦେଉଛନ୍, ଆଉ ନିରୀହ ଚାଷୀ ଦେଖିକିରି, ଆଉ ଏଇଟା ଦ୍ୱାରା କାଟିବା ଦ୍ୱାରା କେତେ ଚାଷୀର ନୁକସାନ ହେଉଛି ସେଟା ଆମେ ଜାଣୁଛୁ, ସେମାନେ ବୁଝିଲେ କି ନାଇଁ। ଆଉ ଏଇଟା ଅର ସବୁଦିନେ ଚାଲିଛି ଏଇଟା, ତ ସେଥିଲାଗି ବାଧ୍ୟ ଆଜି ମାର୍କେଟ ବନ୍ଦ କରିକିରି ଆମେ ଏସବୁ ବ୍ୟବସ୍ଥା କରୁଛୁ। ଆଜି ଧାନ ନେଇ ଉଠିଲା? ନାଇଁ ନାଇଁ, ଆଜି ଧାନ ପଠା ନାଇଁ ହୁଏ। କାଲି ଧାନ ଉଠିଥିଲା? ହଁ, କାଲି ଯାଇଥିଲା ପରେ କାଟିଛନ୍ ଧାନ। କେତେ କେତେ କ୍ୱିଣ୍ଟାଲ କାଟିଛନ୍? ଗୋଟେ 3 କେଜି ପ୍ରାୟ କାଟିଛନ୍, ଆଉ ହଁ କେତେ ନୁକସାନ ବହୁତ ହଉଛି, ନୁକସାନ କେତେ 100 କ୍ୱିଣ୍ଟାଲ ଆପଣ 3 କ୍ୱିଣ୍ଟାଲ ଧାନ ଗଲା। ହଁ, ତ ଚାଷୀ ଭଡ଼ା ଦେଇକି ଟ୍ରକ ଆଣବା ପତର ନେବା, ଆଉ ଧାନ କାଟ ତ ବିଲକୁଲ ସୁନ୍ଦର କଥା ନା। ହଁ, ନିର୍ବାଚନ ସମୟ ଚାଲିଛି, ନେତାମାନେ କହୁଛନ୍ ଯେ ଧାନର କୌଣସି ପ୍ରକାର କିଣିଲା ବେଳେ କେମିତି ସମସ୍ୟା ନାହିଁ ବୋଲି କହୁଛନ୍, କିନ୍ତୁ ବାସ୍ତବରେ ତ ଓଲଟା ହଉଛି, ପୁରା ଓଲଟା। ଏମାନେ ଖାଲି ମୁହଁରେ କହୁଛନ୍, ଅଫିସର ଅଫିସର ହେ, ବୁଝିଲେ କି ନାଇଁ। ଆମର ଧାନ ମାର୍କେଟ କେନ୍ସି ଅଫିସରଟେ ଆସୁଛନ୍? କ୍ୟା ସିଏସ୍ଓ ଅଫିସ ହେଲା କି ଡିଆର୍ସିଏସ୍ ଅଫିସ ହେଲା କି ଏଗ୍ରିକଲଚର ଅଫିସ, କେହି ଗୋଟିଏ କେବେ ମାର୍କେଟ କେ ଆଉଛନ୍? ନାଇଁ ଆସନ୍, ଆମର ସୁବିଧା ଅସୁବିଧା କାଣା ନାଇଁ ବୁଝନ୍। ଚାଷୀ କାଁ କରିବୁ, ନିରୀହ ଚାଷୀ ବି ଅଛନ୍, ସେ ଯାହା ବେଲେ ତାହା ହେଇଯାଉଛି, ସେମାନେ କାଟୁଛନ୍ ମଣିଷ, ଆଉ ସେଥିଲାଗି ଆମେ ପ୍ରତିବାଦ କରୁଛୁ। ଆଉ କିଛି ଚାଷୀଙ୍କ ଆଜ୍ଞା, ଆପଣ ମାନେ ଧାନ ଆପଣ ଟୋକନ ଆସିଛି? ଟୋକନ ନୁହେଁ ଆସେ ତାହେଲେ, ଆଜ୍ଞା ନୁହେଁ ଆସେ ତାହେଲେ, କଟି ଛଟି ଅଧିକା ହଉଛି, ଅଧିକା ହଉଛି ଆଜ୍ଞା। କେତେ କାଣା? ଆଜ୍ଞା 2 କେଜି 3 କେଜି ତ କାଟୁଛନ୍, ଖରିଫରେ ତ କାଟୁଛନ୍, ରବି ଖାଲି ଖରିଫରେ ତ କାଟିଥିଲେ, ଏତେ ରବି ତ 10 ତାରିଖ ୟାର୍ଡ ଖୋଲିଛେ, ଆଦେ କାଲି ଆମର ଚାଷୀମାନେ ଧାନ ନେଇଥିଲେ ଯେ 2 କେଜି 3 କେଜି ଲେଖା କାଟିଛନ୍। ଆର୍ ଆମର ଏଇଟା 25 ବର୍ଷ ଶାସନର ସରକାରର ଏଇଟା ବ୍ୟବସ୍ଥା, ଏଇଟା କଟିନୀ ଛଟିନୀର କିଛି ତାର ଇଏ ନାଇଁନ, ଆଉ ଆମକୁ ଅନ୍ଧାରରେ ରଖିଛେ ଇଏ ଆମର 25 ବର୍ଷର ସରକାର, ଆଉ ସରକାରର ନାଁରେ ଖାଲି ଚାଷୀମାନଙ୍କ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛେ, ଆଉ ଚାଷୀକେ ତଣ୍ଟି ଚିପୁଛେ, ଇଟା କଲି ସେଟା କଲି ବୋଲି କହୁଛେ କିଛି। ମେନ୍ ହେଲା ଆଜ୍ଞା ଆମର MSP, ଆମର ଯେନ୍ ଜୀବନ ଜୀବିକା ହଉଛେ ଧାନ ଚାଷ, ଆମର ଧାନ ଚାଷର ଯେନ୍ ଆମେ ଯେନ୍ ଉତ୍ପନ୍ନ କରୁଛୁ ସେଟା ଆମେ 6 ମାସର ହେଲେ ଆମେ ଗୋଟେ ବିହାଟେ ଚୁରାଟେ କରୁଛୁ, ଘର ଟିକେ ବନଉଛୁ, କେନ୍ ଔଷଧ ପତର ଟିକେ କରିକି ମେଡିକାଲରେ ନଉଛୁ, କିନ୍ତୁ ଆମର ଚାଷୀ ଘରର ଯଦି ଆମେ ଯେନ୍ ଅବ୍ୟବସ୍ଥାରେ ଚାଷ କରୁଛୁ ଧାନ ଦୂର କେନ୍ ଯେନ୍ ଦୁଃଖ କଷ୍ଟ ପାଉଛୁ, କିନ୍ତୁ ଆମର ଚାଷୀ ଘର ଛୁଆମାନେ ବଡ଼ ବଡ଼ ସ୍କୁଲ ମାନଙ୍କୁ ବି ପାଠ ନାଇଁ ପଢି ପାର୍ବା, କି କେନ୍ ବଡ଼ ବଡ଼ ମେଡିକାଲ ନେଇକି ଯାଇ ନାଇଁ ପାର୍ବା। ସ୍ୱାସ୍ଥ୍ୟ କାର୍ଡ ଗୋଟେ କାଣା ଆଜ୍ଞା, ସ୍ୱାସ୍ଥ୍ୟ କାର୍ଡ କାଣା? ସରକାରୀ ହସ୍ପିଟାଲରେ ଡାକ୍ତର ନାଇଁନ, ସ୍କୁଲରେ ମାଷ୍ଟର ନାଇଁନ, ଯଦି ପ୍ରକୃତିରେ ସ୍ୱାସ୍ଥ୍ୟ କାର୍ଡର କାହିଁ ଆବଶ୍ୟକତା କାଣା? ଯଦି ସରକାରୀ ଡକ୍ଟର ନର୍ସ ଥିତେ, ଷ୍ଟାଫ ଥିତେ, ଡକ୍ଟର ଥିତେ, ମେସିନ ଥିତା, ଅପରେଟର ଥିତା, ସ୍ୱାସ୍ଥ୍ୟ କାର୍ଡର ଆବଶ୍ୟକତା ଦରକାର ନାଇଁନ। ଯେନ୍ ଆମର ଆମେ ମାନସର PSCଟେ ଅଛି, ଯାଉନ୍ ଦେଖିବେ ଶହ ଶହ ପେସେଣ୍ଟ ହଉଛନ୍, କିନ୍ତୁ ଡକ୍ଟର ନାଇଁନ, ବାରମ୍ବାର ସିଡ଼ମେକେ କହିଲୁନ, ଜିଲ୍ଲାପାଳକେ କହୁଛୁ ଶୁଣବାର ନେବେ, ବୋଲେ ଆମର ଚାଷୀର ସମସ୍ୟା ବହୁତ ହେଉଛି ଆଜ୍ଞା। ଆମେ ଚାଷୀମାନେ ବଡ଼ ବଡ଼ ହସ୍ପିଟାଲକେ ଯାଇ ନାଇଁ ପାର୍ବାର, କି ଆମେ ଆମର ସାଧାରଣ ସରକାରୀ ହସ୍ପିଟାଲରେ ବି ଡକ୍ଟର ନାଇଁନ ଦେଖି ନାଇଁ ପାର୍ବାର, ଆମେ ଧାନ ଦୂରା ବିକିରି ସେଠି କେତେ ପେଟ ପୋଷଣ କରମୁ, ଆଉ ବଡ଼ ଜାଗାକେ ଆମେ କିଛି ଯାଇ ନାଇଁ ପାର୍ବାର। ଆମକୁ ଦେଖୁଛୁ ନିର୍ବାଚନ ସଭାରେ ନେତାମାନେ କହୁଛନ୍ ଯେ ଧାନ ବିକିବାର ସମୟରେ କେନ୍ସି ପ୍ରକାର ଅସୁବିଧା ନେବେ, ମିଲର ମାନେ ମନମାନ ନେଇ କରମ ବୋଲି କହୁଛନ୍, କିନ୍ତୁ ଆପଣ ଦେଖୁନ ବାସ୍ତବରେ ନ ମିଲର ମାନେ ନିଜର ମାନେ ଧାନ କାଟି ଦଉଛନ୍, ଯେତେ ପାରିଲେ କାଟୁଛନ୍ ଆଜ୍ଞା, ପୁରା ଜବରଦସ୍ତ କାଟୁଛନ୍ ଆଜ୍ଞା, ତମେ ଯାହା କରବ ଯାହାକେ କହବ କହ ବୋଲୁଛନ୍। ଯଦି ପ୍ରକୃତରେ ସେମାନେ ଯଦି ଚାହାନ୍ତେ ଯେ ଏଇଟା ଗୋଟେ ଇଲେକ୍ସନ ଇୟର ହେ ବୋଲିକିରି, ଆଉ ସେ ନେତାମାନେ ଏତେ କି ସେନୁ ପ୍ରଶାସନିକ ଏତେ, ସେ 25 ବର୍ଷର ସରକାରର ପ୍ରଶାସନିକ ନେତାମାନେ ଏତେ, ବୋଲେ ସେଟା ଜାଣତୁ ଆମେ ଯେ ପ୍ରକୃତରେ ଆସିକିରି ଆମେ ଚାଷୀମାନଙ୍କର ସେବା କରୁଛନ୍ ବୋଲିକିରି, ସେମାନେ ଜାଣୁଛନ୍, ଖାଲି ପେପରରେ କହୁଛନ୍, ଭାଷଣରେ କହୁଛନ୍, କିନ୍ତୁ ମାର୍କେଟ ଆଡ଼କେ ଆସୁନ୍, ପ୍ରଶାସନିକ ନେତାମାନେ ମାର୍କେଟ ଆଡ଼କେ ଆସିକିରି ଚାଷୀମାନଙ୍କର ସୁଖ ଦୁଃଖର ସାଥୀ ହଉନ୍, ଯେ ପ୍ରକୃତରେ ଜିନିଷଟା ତଥ୍ୟଟା କାଣା ଜାଣିବେ,
ସମସ୍ୟାଟା କାଣ ଜାଣିବେ, ବ୍ୟବସ୍ଥା ଅବ୍ୟବସ୍ଥା କାଣ ହଉଛେ ଜାଣିବେ। ମିଟିଂ କଲେ ନ ଧାନ କାଲି ଯେ କଟନ ଛିଡ଼ିଲା, ମିଟିଂ କଲେ କାଣ ନିଷ୍ପତ୍ତି ନେଲେ କାଣ କରିବେ ଆଜ୍ଞା? ଆଜ୍ଞା ଆମେ ଆମେ ନହେଲେ ରାସ୍ତା ରୋକ କରମୁ, ନହେଲେ ସିଧା ଜିଲ୍ଲାପାଳ ନିକେ ଯିମୁ ଧାନ ଧରିକିରି, ଆ ଘେରାଉ କରମୁ, ସିଏସ୍ଓ ଅଫିସ ଘେରାଉ କରମୁ, ଡିଆର ଅଫିସ ଘେରାଉ କରମୁ, ସେମାନେ ଧାନ କିଣୁଛନ୍ ଆମଠୁ, ତାଙ୍କର ନିକେ ଆମେ ଯିମୁ, କି ଧାନ କିଣମି ବୋଲୁ, ଆ କଟନି ଛଟନି ନାଇଁ ହେବ ବୋଲିକି ବାଇପ ଫୋନରେ ଖୋଜି ଦଉଛନ୍, ଆଉ ମିଲ୍କେ ଗଲା ବେଲେ କଟନି ଛଟନି ହଉଛନ୍, ଆଉ ସେତାକ ଠାଉ କେତେ କେତେ କମିଶନ ଖାଉଛନ୍ ସେମାନେ, ସେଟା ସେମାନେ ଜାଣିବେ, ନହେଲେ କାହିଁକିରେ ସେମାନେ ଖାଇବେ? ମିଲ୍ ବାଲା ବି କହୁଛନ୍ ଆମର କେତେ ଖର୍ଚ୍ଚା ହଉଛେ ଜାଣିଛ କାଁ ବୋଲି, ଆମେ ଆମର କେତେ ଜାଗାରେ ଲୋକ ପୋଷୁଛୁ ସେଟା ଆମର ଖର୍ଚ୍ଚା ହଉଛେ ଜାଣିଛ କି ନାଇଁ, ଏନ୍ତା ମିଲ୍ ବାଲେ ବି କହେସନ୍। ବୋଲେ ଧନ୍ୟବାଦ ସେ ପ୍ରଶାସନିକ ବାହାରେ କହୁଛନ୍ ଆମେ ଭଲ ବ୍ୟବସ୍ଥା କରିଛୁ ବୋଲୁଛନ୍, କିନ୍ତୁ ବ୍ୟବସ୍ଥା ଉପରେ ନାଇଁ ନ ଆଜ୍ଞା। ଆଉ ଚାଷୀଙ୍କ ପ୍ରତିକ୍ରିୟା ରଖିବା ଆଜ୍ଞା, ସବୁ କାଣ ସମସ୍ୟା ଅଛି? ଆଜି ଦେଖୁଛୁ ଯେତେବେଳେ ମଣ୍ଡି ଖୋଲିଛେ, ଆପଣ ନିଷ୍ପତ୍ତି ନେଲେ ଧାନ ନାଇଁ ବିକନ, କାହିଁ ଦୁଇ ତିନି କ୍ୱିଣ୍ଟାଲ ଲେଖା, ଦୁଇ ତିନି କେଜି ଲେଖା ଧାନ କାଟିଛନ୍ କ୍ୱିଣ୍ଟାଲ ପିଛା, ମାନେ କେତେ ମିଲ୍ ମିଟିର ମିଲ ମାନେ କାଣ କହୁଛନ୍, କାହିଁ ଥିଲେ କାଟୁଛନ୍ ଧାନ? ମିଲର୍ସ ମାନେ ଯେନ୍ଟା କହୁଛନ୍, ମୁଇଁ ଆପଣଙ୍କୁ ଆଗରୁ କହିସାରିଛେଁ, ଯେନ୍ତା କି ସେମାନେ ଚାନ୍ଦା ଦଉଛନ୍ ଆମର ରାଜ୍ୟ ସରକାରକେ, ରାଜ୍ୟ ସରକାର ପରେ ଇତି ଆଜ୍ଞା ଇଲେକ୍ସନ୍ ଲଢ଼ୁଛେ, ଆଉ ଜନସାଧାରଣଙ୍କୁ ପଇସା ବାଟିକରି ସେ ଭୋଟ୍ ନେମି ବୋଲି ବତଉଛେ, ସେମାନେ କହୁଛନ୍ ଆମେ ପଇସା ବୋଲେ ଭୋଟ୍ ଜିତ୍ମୁ, ଆମକୁ ଇ ସବୁ ଚାଷୀ ଆମକୁ ଦରକାର ନାଇଁନ, କେହି ଦରକାର ନାଇଁନ, ବିନା ଚାଷୀ ଉପରେ ସେମାନେ ଜିତିବାର ଉପରେ ଚାହୁଁଛନ୍। ଆଉ ଆମେ ଚାଷୀମାନେ ଏଥର ସରକାରକେ ଜବାବ ଦେମୁ ଯେ ଆମର ଧାନ କଟନି ଛଟନି ଆମର ପେଟେ ଯେନ୍ ଲାଦ ମାରିଛନ୍, ଆମେ ସରକାର ଉପରେ ଲାଦ ମାରମୁ, ଏଇଟା ଆମର ପ୍ରତିଶ୍ରୁତି ହେ, ଆମେ ତାକୁ ଦେଖେଇକିରି ଅଛୁ, ଯଦି ସରକାର ଆମର କଥା ନାଇଁ ଶୁଣିଲା ତ ଆମେ ତାଙ୍କୁ ଭୋଟ ଆଗରେ ଆମେ ବତାମୁ ତାକୁ। ଧାନ କାଟିକରି ସରକାରଙ୍କ ପଇସା ଦେବେ, ଏଇଟା ରୁଲ ହେ? ଏଇଟା ରୁଲ ନୁହେଁ ଆଜ୍ଞା, ଏଇଟା କାଣ କରମୁ ଆଜ୍ଞା, ଆମେ ଚାଷୀ ଆମେ କାଦୁଅ ପିଛଲ ମାରୁଛୁ, କ୍ଷେତ ଯାଇକିରି କାଦୁଅ ମରୁଛୁ, କେତେ ଲୋକ ଚାଷୀ ମରି ବି ଯାଉଛନ୍, ସାପ ଚାବି ଦଉଛନ୍ ଯେ, ବାକି ମିଲର୍ସ ବାଲେ ଏସି ତଳେ ବସୁଛନ୍, ଗୋଟେ ଗୋଟେ ମିଲ୍ ଖୋଲି ଦେଇଛନ୍, ସେମାନେ ଚାଷୀକୁ ହଇରାଣ କରୁଛନ୍। କେତେ ପ୍ରକାର ସମସ୍ୟା ଧାନ କିଣା ନେଇ, କିନ୍ତୁ ଏନ୍ତା କେନ୍ତା ଫେର ଅବସ୍ଥା କେହି ସାର, ସରକାର କହିଦେଉଛନ୍, ଗୋଟେ ଆସିକି କହିଦେଉଛନ୍, ବାକି ସେନ୍କେ ଗଲା ବେଲେ କିଛି ଫାଇଦା ନା ହବାର ଆଜ୍ଞା। ଆଜ୍ଞା ଆମେ ଚାଷୀ ଆମେ କାଁ କରମୁ ଆଜ୍ଞା, ଆମେ ଗୋଟେ ଗାଡ଼ି ଧରିକି ଆମ ଫାଇଦା ନେଉଛୁ, ହଁ ନିରୀହ ଲୋକ ଫାଇଦା ନେଉଛନ୍ ଆଜ୍ଞା, ଆମେ ଗୋଟେ ଗାଡ଼ି ଧରିକି ଆମୁ ଏଇନି, ଗୋଟେ ଗାଡ଼ିର ଭଡ଼ା ଦେମୁ 10-12 ହଜାର ଟଙ୍କା, ଆମେ ଗାଡ଼ି ତ ରଖି ନା ପାରୁ, ଆମେ ବାଧ୍ୟ ହେଇକରି ମରେ କଷେ ହେଇକରି ଆମେ ମିଲ୍ ଧାନ ବିକି କରି ବାଧ୍ୟ ହଉଛୁ, ସେଥି ତ ଗାଡ଼ି ଭଡ଼ାକେ ଭଡ଼ା ଦେଲୁ, ତାର ସାଙ୍ଗେ ଆମେ ଆମର ଯେନ୍ ଧାନ କଟନି ଛଟନି ପ୍ରତି ଆମେ ଥରେ ଯଦି 70 କ୍ୱିଣ୍ଟାଲ ଆମେ ଧାନ ବିକି ଯାଉଛୁ, ଆମର ଷ୍ଟେଟ 10 ହଜାର ଟଙ୍କା ମିଲର୍ସ ବାଲେ ନେଇ ଯାଉଛନ୍ ଆଜ୍ଞା, ତ ଆମର ଯେନ୍ ଲାଭ ପଇସାଟା ସବୁ ସେମାନେ ପାଇଲେ, ଆମେ ଆଉ କିଛି ନାଇଁ, ଆମେ ଖାଲି ଚାଷ କରୁଛୁ, ଆଉ ଯେନ୍ ଗରିବ କେ ଗରିବ ହେଇକି ରହୁଛୁ, ଆଉ ଚାଷୀର ଉନ୍ନତି କିଛି ନା ହବାର ଆଜ୍ଞା, ଯେନ୍ ମାନେ ଅଫିସର କିଛି କାମ ନା ଦେବାର ଆଜ୍ଞା, ମାନେସର ମାର୍କେଟ ଆପଣ ଦେଖୁଥିବେ ଚାଷୀ ଅଛନ୍ତି ପ୍ରତିକ୍ରିୟା ରଖିବା ଆଜ୍ଞା, ସବୁ କାଣ ଆକ୍ଚୁଆଲି ଦେଖୁଛୁ ଯେ କହୁଛନ୍ତି 2-3 କେଜି ଲେଖା ଧାନ କାଟି ଦେଉଛନ୍ତି କ୍ୱିଣ୍ଟାଲ ପିଛା, ଖରିଫ ସିଜନ ଏଟା ରବି ସିଜନ ଆରମ୍ଭରୁ ଏନ୍ତା ହେଲାନ, ବୋଲେ ଆଗକେ ଆପଣ ମାନେ କେନ୍ତା ଏବେ ଇଲେକ୍ସନ ଟାଇମ୍ ଦେଖୁନ ଆଜ୍ଞା, ଆମେ ତାକୁ କୁହାହେଇଛି ମିଲର୍ସ ମାନେ ସେମାନେ ବୋଲୁଛନ୍ କି ଆମେ ଆକ୍ଚୁଆଲି ପଇସା ଦଉଛୁ କ୍ୱିଣ୍ଟାଲ, ଆମେ ପଇସା ଉପରେ ଆଉ ଆମର ସେ ପାହା ଦଉଛୁ କହୁଛନ୍, ଚାନ୍ଦା ଦଉଛୁ, ଆଉ ଗୋଟେ କଥା କହୁଛନ୍ ଆମର ଯେନ୍ ଚାଉଳ ଆମର ନୁ ସେମାନେ ନାଇଁ ନେବାର କହୁଛନ୍, ଭଲ ଚାଉଳ ହେଲେ ନଉଛନ୍ କହୁଛନ୍, ସେଟା ଆମେ ଜାଣିବୁ ଚାଉଳ ନଉଛନ୍ ନାଇଁ ନେବାର ମାନେ ଯେନ୍ ପ୍ରସେସଟା, ସେମାନେ ଗୋଟେ ରାଜସ୍ଥାନ ରିଜନ ବୋଲୁଛନ୍ କି ନାଇଁ ଚାଉଳ ଭଲ ନାଇଁ ହେବାର, ତମ ଧାନ ଭଲ ନାଇଁନ, ଆମର ଏତିକି ଏତିକି ପରସେଣ୍ଟ କୁଟି ଯାଉଛେ, ସେତିକି ପରସେଣ୍ଟ କୁଟି ଯାଉଛେ ବୋଲୁଛନ୍, ସେଦିନ ଆମେ ଜାଣି ନା ପାରବା କେତେ କୁଟୁଛେ କାଣା କୁଟୁଛେ, ଏବେ ତ ମିକ୍ସଚର ନେ ଖରା ମାସ ଧାନ ଶୁଖିକି ସେମାନେ କହୁଛନ୍ ଆମେ ଚାଉଳ ଭଲ ନାଇଁ ହେବା କହୁଛନ୍, ହଁ ଚାଉଳ ଭଲ ନାଇଁ ହେବାର, ଆମର ତାମାନେ ଆମର ଯେନ୍ ଆରଏମସି ବାଲେ ଆମର ଚାଉଳ ନଉ ନାଇଁ ହେବାର, କିଛି ନା କରବା ବୋଲୁଛନ୍, ଆମକୁ ଠକୁଛନ୍ ସେମାନେ, ଆଉ ଆମେ କିଛି ନାଇଁ ଜାଣିପାରବା, ସେମାନେ ସବୁ ଚାଷୀମାନେ କାଣ ଜାଣିପାରିବେ କହୁନ, ଆଉ ସେମାନେ ଯାହା ଜିନିଷ ସବୁ ଜିନିଷ କହୁଛନ୍, ବୋଲେ ଆମକୁ ସେମାନେ ଗଲେ ସେମାନେ ଯଦି ଆମର କହିବେ ନା ଆଜ୍ଞା ଆମେ ଗାଡ଼ି ନେବା ବୋଲେ ସେମାନେ କହିବେ ତୁମ ଗାଡ଼ି ସାଇଡ୍ କରିଦିଅ କହୁଛନ୍, ଆମର ସେ ଗାଡ଼ି ସାଇଡ୍ କରିଦେବେ, ଆପଣ ସେ ଗାଡ଼ିକି ଆପଣ ଯୁଗିଥିବେ ସନ୍ଧ୍ୟା 5 ବର୍ଷ ଯୁଗେ ବାଧ୍ୟ ହେଇକି କାଟୁନ ଗାଡ଼ି ଛାଡୁନ ବୋଲି କହୁଛୁ, ଭଲ ଗାଡ଼ି ଭଡ଼ା ନଉଛୁ, ଆପଣ କିଛି କମ୍ପ୍ଲେନ୍ କଲେ ଆପଣଙ୍କ ସାଇଡ୍ କରିଦେଉଛନ୍, ଗାଡ଼ି ସାଇଡ୍ ଗାଡ଼ି ସାଇଡ୍ ରଖିଦେଉ କହୁଛନ୍, ସାଙ୍ଘାତିକ ଅଭିଯୋଗ ଯେ ଚାଷୀ ଯଦି ଅଭିଯୋଗ କଲେ ମିଲରଙ୍କ ପାଖରେ ଗାଡ଼ି ସାଇଡ୍ କରିଛନ୍ତି ବା ଧାନ କିଣିବାରେ ବିଳମ୍ବ କରିଛନ୍ତି, ଆଜ୍ଞା କାଣ ଆକ୍ଚୁଆଲି ମ୍ୟାମ୍ ସମସ୍ୟା କାଣ? ମିଲ୍ ବାଲେ ବୋଲୁଛନ୍ କି ଏଫେକ୍ୟୁ ଧାନ ଆନ, ଏଫେକ୍ୟୁ ଧାନ ମାନେ ମାଣ କାଣ, ସେଟା ଆମେ ଏକ୍ସଟ୍ରା ଏଫେକ୍ୟୁ କାଣ ନେଇ ଜାଣୁ, ଦେଖୁନ୍ ହାରଭେଷ୍ଟର ବୋଇଲେ ହାରଭେଷ୍ଟର ଆଣିକିରି ଆମେ ଧାନ କଲୁ, ଥେସର ବୋଇଲେ ଥେସର ଦି ଧାନ ଦେଲୁ, ଆଗ ଯେନ୍ତା କୁଲା ଦୁଖା ଧାନ ଦେଉଥିଲା ସେ ଦୁଖା ତ ନାଇଁ ହେବା, ସେଥି ଫେର୍ ବି ଯଦି ଆମେ ଏଫେକ୍ୟୁ ଧାନ ବାହାର କରି ନାଇଁ ପାରିଲୁ, ଯଦି ଆମର ରକ୍ତ ଶୋଷଣ ନାଇଁ କରୁଛନ୍ ମିଲ୍ ବାଲେ, ଆମର ରକ୍ତ ଶୋଷଣ କରୁଛନ୍, ତ ଆମେ ବେନିଫିଟ୍ଟା କାଣ ପାଇଲୁ, ତ ଆମେ ଏଫେକ୍ୟୁ ଧାନ କାଣ, ସେଟା ଏଫେକ୍ୟୁ ବୋଲେ କାଣ ଆମେ ଆଜ ତ ବୁଝି ନେଇ ପାରୁ। ଆପଣ ଧାନ ବିକିଲୁ? ହଁ ଧାନ ବିକିଲୁ ନାହିଁ। କେତେ କୋଟି ଧାନ କାଟିଛ? ଆଜ୍ଞା 6 ଏକର। ଆପଣ ଧାନ କେତେ କଟିଛନ୍ତି କହିଛ? ଆମେ 3 କେଜି ଲେଖା, ହଁ ନୋକସାନ ବହୁତ ଚାଷ କରିଛନ୍, ଉତ୍ସାହ ରକ୍ତ ଶୋଷଣ କରୁଛନ୍ ମିଲର ବାଡ଼ି, ଆଜ୍ଞା ମିଲର ବାଡ଼ି ଜାଣିଶୁଣି ନା ଆଉ କିଛି ଜାଣିଶୁଣି କରି ଆମ ନୁହଁ ଆମ ନେଇ ଲୁଟୁଛନ୍ ସେମାନେ।
ଆମକୁ ନୁହଁ ସେମାନେ ମା ବାଦୀ ହେଇଛନ୍ତି, ଆମେ ହଉଛୁ ଚାଷୀ, ସେମାନେ ମା ବାଦୀ ଲେଖା। ଏବେ ନିର୍ବାଚନ ସମୟ ନେତା ମାନେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍, ଯେ କହୁଛନ୍ତି ଆମର ସରକାର ଭଲ କାମ କରିଛନ୍ ବୋଲିକି, ଏଇଟା କିଛି ଭଲ କାମ କିଛି କାମ ନାହିଁ, କିଛି କାମ ନାହିଁ। ସରକାର କେଳି ଆମର ପାଖକେ ଆସିବାରନି କି ଆମେ ଧାନ ବିକି ଗଲେ ଆମର କଥା କେହି ବୁଝିବାରନି। ଆମକୁ ତାହେଲେ ଆମେ ଗୋଟେ ଲେବର ଶ୍ରେଣୀ ଲୋକ, ଆଉ କିଷାନ ଯେନ୍ଟା ବୋଲିଛେ କିଷାନ କାଣ, ଆମେ ଗୋଟେ ଲେବର ଲେବର ଶ୍ରେଣୀ ଲେଖେ, ଆମେ ତାହେଲେ ସେ ପ୍ରକୃତ ଉପଯୁକ୍ତ ଦାମ ଦେବି ଆମେ ନାଇଁ ପାଇବା। 5 KG ଧାନ କାଟିଲେ ଏବେ ଆମର ତ ପଇସା ତ ସେତିକି କଟିଲା ଆଜ୍ଞା, ତ ଆମେ ପଇସାଟା କେନ୍ ପାଇଲୁ, ଫାଇଦା ଫାଇଦାଟା ମିଳିଲ ବୋଲି ପାଇଲି। ସେମାନେ କହୁଛନ୍ତି ନାଇଁ ଆମେ ସେତାକେ ଦଉଛୁ, ସେ ଅମକା ଲୋକ ଦଉଛୁ, ତ ସେ ପଇସାଟା ଆମେ କାହିଁ କରମୁ, ଆମର ହାତ ଦଉଛୁ ତ ଆମେ ବୋଲେ ସରକାର ନିର୍ବାଚନ ଲଢ଼ିବେ ଆପଣ ଦେବେ ପଇସା, ହଁ ଆମେ ଦଉଛୁ ନାଇଁ ସେଟା ଆଜ୍ଞା, ଆପଣଙ୍କୁ ବାଟିବେ ଭୋଟ ଦିଅ ବୋଲି, ଭୋଟ ଦିଅ ବୋଲି ସେମାନଙ୍କୁ, ସେ ଭୋଟର ବୋଲି ବୁଝନ୍ତି ନାଇଁ ତୁମେ 1000 ନିଅ ଆମକୁ ଭୋଟ ଦିଅ, ବୋଲେ ଆମେ ସେଠି ଆମେ 5 ବର୍ଷ ଲାଗି ତାଙ୍କ ଠୁ ବିକ୍ରି ହଉଛୁ, ଉଚିତ ଜବାବ ଦେବେ, ଠିକ ଜବାବ ଦିଆହେବ। ଯଦି ଆମକୁ ଯଦି ନାଇଁ ସବୁ ସୁବିଧା କଲେ ଆମେ ଭୋଟ ତ ଦେଉନି, ଭୋଟ ବର୍ଜନ କରିବା। ଦେଖୁଥିଲେ ସାଥୀ ମାନେ ସିଧାସଳ ଚେତାବନୀ ଦେଉଛନ୍ତି, ଯେତେବେଳେ ନିର୍ବାଚନ ସମୟ ରହିଛି ଆଉ କେଇ ଦିନ ପରେ ସମ୍ବଲପୁର ମେ 25 ତାରିଖ ଭୋଟ ଗ୍ରହଣ ହେବ, ୟା ଭିତରେ ଯେତେବେଳେ ରବି ଧାନ କିଣା ବିକା ପାଇଁ ମଣ୍ଡି ଖୋଲିଛି, କିନ୍ତୁ ବାସ୍ତବରେ ଯେଉଁ ହିସାବରେ ନେତା ନେତା ମନ୍ତ୍ରୀମାନେ ଯେଉଁ ଅଛନ୍ତି ବିଜେଡ଼ିର ନିର୍ବାଚନ ସଭାରେ ଗୋଟେ ପ୍ରକାର କଥା କହୁଛନ୍ତି, ସରକାର ଠିକ ହିସାବରେ ଧାନ କିଣା ବିକା କରୁଛନ୍ତି, କିନ୍ତୁ ବାସ୍ତବରେ ଆପଣ ଦେଖନ୍ତୁ 2-3 KG ଲେଖା କ୍ୱିଣ୍ଟାଲ ପ୍ରତି ଧାନ କଟନୀ ଛଟି କରିଛନ୍ତି ମିଲର, ଆଉ ଯାହାକୁ ନେଇକି ସେସଲ କରୁଛନ୍ତି ଯେ ସରକାରକୁ ଟ୍ୟାକ୍ସ ଦେବା ପଡୁଛି, ଯାହା ଯେଉଁଥିପାଇଁ ଏତେ ପରିମାଣ ଧାନ ଆମେ କାଟୁଥିବା ମଧ୍ୟ ସ୍ୱୀକାର କରିଛନ୍ତି, କିନ୍ତୁ ଏଥର ବାସ୍ତବରେ ଚାଷୀମାନେ ସରକାରକୁ ଉଚିତ ଦେବା ବୋଲି ସେସଲ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ମାନେଶ୍ୱର କ୍ୟାମେରା ପର୍ସନ ବାଦର ସିନ୍ଦ୍ରେ ସହ ମଳବେଶ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।